ସର୍ବନିମ୍ନ ଆପଣଙ୍କ ପାଖରେ କେତେ ଟଙ୍କାର ମିନିମମ୍ ମିଳିବ? ଆମ ପାଖରେ ସର୍ବନିମ୍ନ 9500 ମିଳିଯିବ। ଆପଣଙ୍କ i3 ର ଲ୍ୟାପଟପ୍ ଆମ ପାଖରେ ଆଭେଲେବଲ୍ ଅଛି 9500। ଆମ ପାଖରେ 8500 ଟଙ୍କାରେ ଗୋଟେ ନୂଆ ସିଷ୍ଟମ ଆପଣଙ୍କ ପାଖରେ ହେଇଯିବ। ଗୋଟିଏ ଜାଗାରେ ମିଳିଯାଉଛି, ପୁଣି ହୋଲସେଲ୍ ପ୍ରାଇସ୍ରେ। ଆପଣଙ୍କର ଡାଟା ଡିଲିଟ୍ ହେଇଯାଉଛି, ଆପଣଙ୍କର ହାର୍ଡ ଡିସ୍କ ଖରାପ ହେଇଯାଉଛି, ପୋଡ଼ି ଯାଉଛି, ଯାହାର ଇମ୍ପୋର୍ଟାଣ୍ଟ ଡାଟା ସବୁ ରହୁଛି, ଆମ ଡାଟା ରିକଭରି କରିକି ବି ଆମେ ଦେଉ। ଆମର ମିନିମମ 15-20 ମିନିଟ ଭିତରେ ଲ୍ୟାପଟପ୍ ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଖୋଜି ଖୋଜି ଏକ ଏଭଳି ଜାଗା ବାହାର କରିଛି, ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣମାନଙ୍କୁ ସମସ୍ତ ପ୍ରକାର ଆକ୍ସେସରୀ ମିଳିବ ଲ୍ୟାପଟପ୍ର। ତ ଆପଣ ଦେଖିପାରୁଥିବେ ଫ୍ୟୁଚର୍ ଅଫ୍ ଆଇଟି ଏଠି ଲେଖା ହେଇଛି। ତ ଦେଖିପାରୁଥିବେ ଏଠାରେ ଆପଣମାନଙ୍କୁ ସମସ୍ତ ପ୍ରକାର ଲ୍ୟାପଟପ୍ ମିଳିଯିବ, ଆପଲ୍ର ହଉ କିମ୍ବା ଯେକୌଣସି ବ୍ରାଣ୍ଡର ହଉ। ଆଉ ଭିତରକୁ ଯିବା, ଭିଜିଟ୍ କରିବା, ଦେଖିବା ଏଠାରେ କ'ଣ କ'ଣ ସବୁ ଆପଣଙ୍କ ପାଇଁ ମିଳିପାରିବ, ଯେମିତିକି ଆଇପ୍ୟାଡ଼ ହଉ କିମ୍ବା ଲ୍ୟାପଟପ୍ ହଉ, ଏହା ସହିତ ଆଉ କ'ଣ ସବୁ ଏଠାରେ ରହୁଛି, ସବୁ କିଛି ସୁଲଭ ମୂଲ୍ୟରେ ଆପଣମାନଙ୍କୁ ମିଳିଯିବ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ନମ୍ବର ସବୁ କିଛି ଦିଆଯାଇଛି ଉପରେ, ଆପଣ କଥା ହେଇପାରିବେ। ତ ଦେଖିପାରୁଥିବେ ବହୁତ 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 ରହିଛି, ବହୁତ ଜିନିଷ ରହିଛି, ବହୁତ ଲ୍ୟାପଟପ୍ ଅଛି। ସବୁ ବିଷୟରେ ଆମେ କଥା ହେବା, ଏଠି କ'ଣ ପ୍ରାଇସ୍ରେ ମିଳିବ, କେମିତି କ'ଣ ଆପଣ କିଣିବେ, ସବୁ କିଛି ଜାଣିବା। ଆମ ପାଖରେ ଭାଇ ରହିବେ, ତାଙ୍କ ସହିତ ଆଲୋଚନା କରିବା। ଭାଇ ନମସ୍କାର। ନମସ୍କାର ଆଜ୍ଞା। ଭାଇ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା ଆପଣଙ୍କର ଏ ଯେଉଁ ଲୋକେସନ୍ ଅଛି, ଆର କେଉଁ ଜାଗା ଲୋକେସନ୍ ଅଛି ଏବଂ ନାଁ କ'ଣ ଅଛି? ଆମ ସଂସ୍ଥାର ନାଁ ହେଉଛି ଫ୍ୟୁଚର୍ ଅଫ୍ ଆଇଟି, ଆଉ ଆମର ଲୋକେସନ୍ ହେଉଛି ମହର୍ଷି କଲେଜ ରୋଡ଼ରେ, ଭେଟନାରୀ ଅଫିସର ସାମ୍ନାରେ ଆମର ପଡ଼ିବ। ପାଖରେ ଅଛି ଚିଲିକା ପ୍ରେସ୍, ଅଛି ଚିଲିକା ପ୍ରେସ୍ର ସାମ୍ନାରେ। ଫ୍ୟୁଚର୍ ଅଫ୍ ଆଇଟି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯଦି ଆସିବା ପାଇଁ ଚାହୁଁଛନ୍ତି ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିନେବେ, ଆରାମସେ ଆସିକିରି ପହଞ୍ଚିବେ, ରାସ୍ତା ପୁରା ଗୋଟାଏ ସିଧା ରାସ୍ତା ପଡ଼ିଛି, ବହୁତ ପ୍ରକାର ଜିନିଷ ଅଛି ଆମେ ଦେଖିନେବା। ଭାଇ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା ଆପଣଙ୍କର ଫ୍ୟୁଚର୍ ଅଫ୍ ଆଇଟିରେ କ'ଣ ସବୁ ରହୁଛି? ଆମର ରିଫର୍ବିସ୍ ଲ୍ୟାପଟପ୍ ରହୁଛି, ଲ୍ୟାପଟପ୍ର ପେରିଫେରାଲ୍ସ ବି ରହୁଛି, ଲ୍ୟାପଟପ୍ର ହୋଲସେଲିଂ ଆମେ କରୁଛୁ ସ୍ପେୟାର୍ ପାର୍ଟସ୍ର, ଆଉ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ବି ଆମ ପାଖରେ ଆଭେଲେବଲ୍ ରହୁଛି, ଯେଉଁଟା ରିଫର୍ବିସ୍ ଲ୍ୟାପଟପ୍ ଆମେ କହୁଛୁ, ଯେଉଁଟାକି ଆମର ଆଭେଲେବଲ୍ ହେଇଯାଉଛି 14-15 ଷ୍ଟାର୍ଟିଂ i5ର ଲ୍ୟାପଟପ୍ର, ବହୁତ ନୂଆ କଣ୍ଡିସନ୍ର ଦେଖିପାରିବେ ଆପଣ। ଏହିସବୁ କଣ୍ଡିସନ୍ର ଲ୍ୟାପଟପ୍ ରହୁଛି, ଆପଣ ଦେଖିପାରିବେ ତା ଭିଜିବୁଲ୍ ସବୁ, ଆପଣ ଚଲେଇକି ଦେଖେଇ ଦେଉଛି ଗୋଟେ ଗୋଟେ। ମାନେ ଆପଣମାନଙ୍କୁ ଏଠାରେ ବହୁତ କମ୍ ପଇସାରେ ମିଳିବ, ଏହା ସହିତ ବଢ଼ିଆ ପ୍ରାଇସ୍ରେ ମିଳିବା ସହିତ ଜିନିଷ ମଧ୍ୟ ଭଲ ମିଳିବ। ଦେଖିପାରୁଥିବେ ଆପଣମାନେ ପୁରା ନୂଆ କଣ୍ଡିସନ୍ର ଲ୍ୟାପଟପ୍ ଆପଣମାନଙ୍କୁ ମିଳିଯାଉଛି। ଭାଇ କୁହନ୍ତୁ କିଛି ଆମେ ପ୍ରାଇସ୍ ବିଷୟରେ କଥା ହେବା, ଏଇଟା ଯେଉଁ ଡେଲ୍ରେ ଦେଖୁଛେ, ଏଇଟା କ'ଣ ଅଛି, i5 ପ୍ରୋସେସର କ'ଣ ଅଛି? ଏଇଟା ହେଉଛି i5ର ପ୍ରୋସେସର ଅଛି, ଆପଣଙ୍କର 8GB ରାମ୍ ରହିବ, 256 SSD ରହିବ, ଆଉ ଏଇଟା ରହିବ 6th generation ରହିବ ଆପଣଙ୍କର। ଆଜ୍ଞା, କେତେ ପଡ଼ିବ ଦାମ୍? ଏଇଟା ଆପଣଙ୍କର 15500 ଆପଣଙ୍କ ଆଭେଲେବଲ୍, ଆଡ଼ାପ୍ଟର ସହିତ ଆପଣଙ୍କ ଆଭେଲେବଲ୍ ହେଇଯିବ 15500। ଆଜ୍ଞା, 15500 ହେଲେ ଆଦରେ ଆପଣଙ୍କର ୱାରେଣ୍ଟି କେତେ କ'ଣ ରହିବ? ଏଇଟା 3 ମାସ ଆମେ ୱାରେଣ୍ଟି ଦେଉଛୁ, ଆଉ ବ୍ୟାଟେରୀ ଉପରେ ବେସିକାଲି ଆମେ ୱାରେଣ୍ଟି ଦେଉନୁ, 1 month ୱାରେଣ୍ଟି ଦେଉଛି, କାରଣ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଆସୁଛି, ରିଫର୍ବିସ୍ ଲ୍ୟାପଟପ୍ ଆସୁଛି, ଯେଉଁଥିପାଇଁକି ଆପଣ ଏଥିରେ ମାସେ ହିଁ ୱାରେଣ୍ଟି ପାଇବେ ବ୍ୟାଟେରୀ ଉପରେ, ଆଉ ମଦରବୋର୍ଡ ଉପରେ ଯେଉଁଟା ଆପଣଙ୍କର ରହୁଛି, ମଦରବୋର୍ଡ ଉପରେ 3 ମାସ ୱାରେଣ୍ଟି ଆପଣ ପାଇବେ। ଠିକ୍ ଅଛି, ତ ଇଏ ଗୋଟେ ଦେଖିଲେ ମାନେ ବିଭିନ୍ନ ବ୍ରାଣ୍ଡ ରହୁଛି, ସମସ୍ତ କମ୍ପାନୀରେ ରହୁଛି, ଆପଣ ଦେଖିପାରୁଥିବେ ଆପଲ୍ର ରହୁଛି, ଏଇଟା ଆପଲ୍ର ରହୁଛି ଆପଣଙ୍କର ଏଇ ପ୍ରଡ଼କ୍ଟ, ଆପଣ ଦେଖନ୍ତୁ ଆପଲ୍ର M1ର ପ୍ରଡ଼କ୍ଟ ରହୁଛି ଆପଣଙ୍କର, ଆର ପ୍ରାଇସ୍ ଆପଣଙ୍କର 55 ଷ୍ଟାର୍ଟ ହେଇଯିବ, 55 ଷ୍ଟାର୍ଟ ହେଇଯିବ। ଇଏ ରହୁଛି ମ୍ୟାକ୍ବୁକ୍ର, ଏୟାର ରହୁଛି ଆପଣଙ୍କର ଇଣ୍ଟେଲ୍ ମଡ଼େଲ, ଏଇଟା M1 ମଡ଼େଲ ଏଇଟା ରହୁଛି, ଠିକ୍ ଅଛି, M1 ମଡ଼େଲ ରହିଲା, ଏଇଟା ରହିଲା ଆପଣଙ୍କର ଇଣ୍ଟେଲ୍ ମଡ଼େଲଟା, ଏଇଟା ଚାର୍ଜ ନାହିଁ ଆପଣଙ୍କର, ଚାର୍ଜ ସରିଯାଇଛି ଏଥିରେ। ଆଚ୍ଛା, ଏଇଟା ଆପଣଙ୍କର ରହୁଛି ଇଣ୍ଟେଲ୍ ମଡ଼େଲର i5 8GB ରାମ୍, 256 SSD ସହିତ ଇଏ ରହୁଛି। ଆଚ୍ଛା, ଆର ଦାମ୍ କେତେ ଆସିବ? ଆର ଦାମ୍ ଆପଣଙ୍କର ମାର୍କେଟ ଭ୍ୟାଲୁ ରହୁଛି 31,000, ଆମେ ଆପଣଙ୍କୁ ଦେଇଦେବୁ 28,000 3 ମାସର ୱାରେଣ୍ଟି ସହିତ। 28,000 3 ମାସର ୱାରେଣ୍ଟି। ଆଚ୍ଛା, ବଢ଼ିଆ କଥା, 3 ମାସ ୱାରେଣ୍ଟି ସହିତ 28,000 ମିଳିଯାଉଛି। ଦେଖିପାରୁଥିବେ ଏତେ ବହୁତ ଜିନିଷ ରହିଛି, ଆପଣ ଦେଖିବେ ଏପଟରେ ମଧ୍ୟ ଅଛି, ତାହା ଭିତରେ ମାନେ ଏହା ଉପରେ ଯେଉଁ ଅଛି ଶୋରୁମ୍ଟି ଅଛି, ଏହା ଉପରେ ରିପ୍ୟାରିଙ୍ଗ ମଧ୍ୟ ଚାଲିଛି, ତା ଉପରେ ଆପଣଙ୍କୁ ଆସେସୋରୀ ମଧ୍ୟ ମିଳିଯିବ, ସେଠିକି ମଧ୍ୟ ଆପଣଙ୍କୁ ନେଇଯିବି। ଯେତେବେଳେ ଜଣେ ବ୍ୟକ୍ତି ଚାହିଁବ କିଣିବା ପାଇଁ, ନ ଆସି କିଣିପାରିବେ କି ଦୂର ବାଟ ପିଲା? ହଁ, ନିଶ୍ଚିନ୍ତ, ଆପଣଙ୍କର ବସ୍ ସୁବିଧା ଅଛି, କୋରିଅର ସୁବିଧା ବି ଆମ ପାଖରେ ଅଛି, ଆପଣ ଯେକୌଣସି କୋରିଅର ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ଯଦି ଆପଣ କେଉଁଠି ସମ୍ବଲପୁର ବି କହୁଛନ୍ତି, ଆମର ବସ୍ ମେଟେରିଆଲ ବି ଆମର ଯାଉଛି, ରାତିରେ ପ୍ରତି ଜାଗାକୁ ବସ୍ରେ ଯାଉଛି, ଆମେ ବସ୍ରେ ବି ପ୍ୟାକିଂ କରିକି ଆପଣଙ୍କୁ ବସ୍ରେ ପଠାଇ ଦେବୁ। ପେମେଣ୍ଟ କରିବା ପାଇଁ ପଡ଼ିବ? ହଁ, ଫାଷ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ, ଦେନ୍ ଆମେ ଆପଣଙ୍କୁ ବାହାର କରିଦେବୁ। ଯଦି ଆପଣ ଯଦି ଆପଣ ଡିଲର ହେଇଥିବେ, ଆମେ ଡିଲର କ୍ରେଡିଟ୍ ବି ଆପଣଙ୍କୁ ଦେଉଛୁ, ଯେ 15 ଦିନ ହଉ 1 month ହଉ, ଆମେ ଡିଲର ମାନଙ୍କୁ ପହଞ୍ଚିବା ପର୍ଯ୍ୟନ୍ତ ରିସ୍କ କାର ରହିବ ଆମର ରହିବ ଆପଣଙ୍କର ରହିବ ନିଶ୍ଚିତ ପହଞ୍ଚିଗଲା ପରେ ତାଙ୍କର ଠିକ୍ ଅଛି। ଯେଉଁଟା ଯେତେବେଳେ ଯିବ ଟ୍ରାନ୍ସପୋର୍ଟରେ ଯିବ କିମ୍ବା ଯେଉଁଥିରେ ଯାଉ, ସେଟା ଖର୍ଚ୍ଚ କିଏ ଦେବ? ଯିଏ ଲ୍ୟାପଟପ୍? ନାଇଁ ନାଇଁ, ଆମ ତରଫରୁ ଆପଣଙ୍କର ବସ୍ରେ ଫେୟାର ଆମେ ଦେଇଦେବୁ, ଆପଣଙ୍କର ବଢ଼ିଆ ସେ ପ୍ୟାକିଂ କରାଇଦେବୁ, କି ବବଲ୍ସରେ ପ୍ୟାକିଂ କରିବୁ, କେଉଁଠି ସ୍କ୍ରାଚେସ୍ ହେବନି, କି ଆପଣ ଡ୍ୟାମେଜ୍ ବି କିଛି ହେବନି, ଆପଣଙ୍କ ପାଖରେ ସୁରକ୍ଷିତରେ ପହଞ୍ଚିବୁ। ଆପଣ ପାଇସାରିଲା ପରେ ଆପଣ ଗୋଟେ ଭିଡ଼ିଓ କଲ୍ କରିକି ଆମକୁ ଖୋଲି ପାର୍ସଲ ଖୋଲିବା ପୂର୍ବରୁ ଗୋଟେ ଭିଡ଼ିଓ କରିକି ଆମକୁ ପଠାଇଦେବେ। ଠିକ୍ ଅଛି, ତ ଆପଣମାନେ ଘରେ ବସି ମଧ୍ୟ ମଗାଇ ପାରିବେ, ନମ୍ବର ଦିଆହେଇଛି, ସିଧାସଳଖ ଭାଇଙ୍କ ସହିତ କଥା ହୁଅନ୍ତୁ, କେଉଁଭଳି ଲ୍ୟାପଟପ୍ ଆବଶ୍ୟକ ଅଛି, ଏହା ସହିତ କମ୍ ଦାମ୍, ଯେତେ କମ୍ରେ ଖୋଜିବ ମଧ୍ୟ ମିଳିଯିବ,
ଯେମିତି ଏପଟରେ ଦେଖିପାରୁଥିବେ ସର୍ବନିମ୍ନ ଆପଣଙ୍କ ପାଖରେ କେତେ ଟଙ୍କାର ମିନିମମ୍ ମିଳିବ? ଆମ ପାଖରେ ସର୍ବନିମ୍ନ 9500ରେ ମିଳିଯିବ। ଆପଣଙ୍କ i3 ର ଲ୍ୟାପଟପ୍ ଆମ ପାଖରେ ଆଭେଲେବଲ ଅଛି, 9500ରେ ଆପଣଙ୍କୁ ମିଳିଯିବ। 9500ରେ ମିଳିବ ୱାରେଣ୍ଟି, ସେଥିରେ ବି ସେଇ 3 ମାସ ୱାରେଣ୍ଟି ରହିବ ଆପଣଙ୍କର। କେତେ ପର୍ଯ୍ୟନ୍ତ ରହିବ? କେତେ ପର୍ଯ୍ୟନ୍ତ ବୁଝିପାରିଲିନି ମାନେ କେତେ ଦାମ ଅଧିକ ହେଲେ 9500ରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ? ଆମ ପାଖରେ 9500ରୁ ଆମ ପାଖରେ ଅଛି 50-60 ହଜାର ପର୍ଯ୍ୟନ୍ତ ଲ୍ୟାପଟପ୍, 60 ହଜାର ପର୍ଯ୍ୟନ୍ତ ଲ୍ୟାପଟପ୍ ଅଛି। ସବୁ ବ୍ରାଣ୍ଡର ମିଳିଯିବ? ସବୁ ବ୍ରାଣ୍ଡର ମିଳିଯିବ। ବେସିକାଲି ଆପଲ ପ୍ରାଇସ୍ ଟି ଅଧିକା ରହୁଛି, ଆଉ ଗେମିଂର ଆପଣଙ୍କର 20-25 ହଜାର ରହୁଛି। ବେସିକାଲି ଆପଲ ପାଇଁ ଆମେ 50-60 ହଜାର ପର୍ଯ୍ୟନ୍ତ ଯାଉଛୁ, ନହେଲେ ଆଉ ଓଭରଅଲ୍ ଆପଣ 15 ହଜାରରୁ 10 ହଜାର ଭିତରେ ବଢ଼ିଆ ଲ୍ୟାପଟପ୍ ଆପଣ ପାଇପାରିବେ। i5 10-15 ହଜାର ଭିତରେ ମାତ୍ର ଆପଣମାନଙ୍କୁ ବଢ଼ିଆ ଲ୍ୟାପଟପ୍ ମିଳିଯିବ। ବଢ଼ିଆ କଥା। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଲ୍ୟାପଟପ୍ କିଛି ପ୍ରୋବ୍ଲେମ୍ ହେଲା, ଆଜ୍ଞା ଆପଣଙ୍କ ପାଖରୁ ନେଇଛି, କିଛି ପ୍ରୋବ୍ଲେମ୍ ହେଲା, ସର୍ଭିସିଂ କେମିତି ମିଳିବ? ସର୍ଭିସ ଆମର ତ ନିଜର ସର୍ଭିସ ସେଣ୍ଟର ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣଙ୍କର ଯାହା ବି ୱାରେଣ୍ଟି, ଆମେ 3 ମାସ ଯାହା ବି ପ୍ରୋବ୍ଲେମ୍ ହେଲା, କେବଳ ବ୍ୟାଟେରୀ ଆଇଟମ୍କୁ ଛାଡ଼ି ଦେଲା ପରେ ଆପଣଙ୍କର ସବୁ ପ୍ରଡକ୍ଟ ଉପରେ ଆପଣ ୱାରେଣ୍ଟି ଆମେ ଦେଉଛୁ, ପ୍ରୋଭାଇଡ୍ କରୁଛୁ। ମାନେ ସର୍ଭିସିଂ ଯେତେବେଳେ ଦିଆଯିବ, ଏଠିକି ନେଇକି ଆସିବା ପାଇଁ ପଡ଼ିବ ଲ୍ୟାପଟପ୍? ନାହିଁ, ଯଦି ସେମାନେ ବି ବସ୍ରେ ପଠାଇ ପାରିବେ ବା କୋରିଅର୍ ବି ପଠାଇ ପାରିବେ, କିଛି ଅସୁବିଧା ନାହିଁ। ସେମିତି ପଠାଇଲେ ଆପଣମାନେ କରିଦେବେ? ହଁ ହଁ ହଁ, ବଢ଼ିଆ କଥା। ତ ଭାଇ ଆପଣମାନଙ୍କୁ ପୁରା ସହଯୋଗ କରିବେ, ଆପଣ ଯେକୌଣସି ଲ୍ୟାପଟପ୍ ନେଇଥାନ୍ତୁ ଭାଇଙ୍କ ପାଖରୁ, ଯଦି କିଛି ବି ଇସ୍ୟୁ ହେଲା ଭାଇଙ୍କ ପାଖରେ ଆପଣ ଆଣିକିନି କରିପାରିବେ। ଭାଇଙ୍କର ନିଜର ମଧ୍ୟ ୱାର୍କସପ୍ ଅଛି, ଭିତରେ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଇଦେବି ନେଇକିନି କେମିତି ସେଠାରେ ପିଲାମାନେ କାମ କରୁଛନ୍ତି, ମଧ୍ୟ ଆପଣ ଦେଖାଇଦେବି, ଯାହାଦ୍ୱାରା ଆପଣ ଜାଣିପାରିବେ। ଏହା ସହିତ ଆଉ ଯଦି କିଛି ଆବଶ୍ୟକ ଅଛି ସେ ବିଷୟରେ କଥା ହେଇଯିବା। ଲ୍ୟାପଟପ୍ ଛାଡ଼ିଲା ପରେ ଆସୋସରି ଯିଏ ଚାହିଁବ ସିଏ ମଧ୍ୟ ମଗେଇ ପାରିବ? ହଁ, ନିଶ୍ଚିତ। ଲ୍ୟାପଟପ୍ର ବ୍ୟାଟେରୀ ହଉ, ଆଡ଼ାପ୍ଟର ହଉ, ଆପଣଙ୍କର ସ୍କ୍ରିନ୍ ହଉ କି ଆପଣଙ୍କ ସ୍ପିକର ହଉ, ଏଠୁ ଜେଡ୍ ଆମ ପାଖରେ ପାଇଲିଛୁ। ଆମର ଉପର ରହୁଛି ହୋଲସେଲିଂର ଯେଉଁଟା ରହୁଛି, ଆପଲ୍ର ସବୁ ପ୍ରଡକ୍ଟ ବି ଆମ ପାଖରେ, ସ୍କ୍ରିନ୍ ହଉ, ଆପଲ୍ର ବ୍ୟାଟେରୀ ହଉ, ଆପଣଙ୍କର ଆପଲ୍ର ସ୍ପିକର ହଉ, ସବୁ ଆପଲ୍ର ଲ୍ୟାପଟପ୍ର ସବୁର ସ୍ପେୟାର ପାର୍ଟସ୍ ଆମ ପାଖରେ ଆଭେଲେବୁଲ୍ ହେଇଛି। ବହୁତ ଚିପ୍ ରେଟ୍ରେ ବି ଆପଣ ପାଇପାରିବେ ଆମ ପାଖରୁ। ଆପଲ୍କୁ ଛାଡ଼ିଲେ ଅଲଗା ବ୍ରାଣ୍ଡର ମଧ୍ୟ ମିଳିବ? ନିଶ୍ଚିନ୍ତ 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 ସାର୍। ମାନେ ଅର୍ଡର୍ କଲେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିବ, ଆପଣଙ୍କର ଲ୍ୟାପଟପ୍ ଯାହା ବି ପ୍ରୋବ୍ଲେମ୍ ଥାଉ, ଯାହା ବି ଆପଣଙ୍କର ଆବଶ୍ୟକ ଅଛି, ଯେକୌଣସି ଜିନିଷ ଆବଶ୍ୟକ ଅଛି, ଆପଣମାନେ ମଗେଇ ପାରିବେ। ଏ ନମ୍ବର୍ରେ ସିଧାସଳଖ ଭାଇଙ୍କ ସହିତ କଥା ହେଇଯିବେ ଆପଣ। ତ ଭାଇ କୁହନ୍ତୁ, ଲ୍ୟାପଟପ୍ ଛାଡ଼ିଲା ପରେ ଡେସ୍କଟପ୍ର ଆଇଟମ୍ କ'ଣ ରହୁଛି ଆପଣଙ୍କ? ଡେସ୍କଟପ୍ ଆମ ପାଖରେ ଡେସ୍କଟପ୍ର ମଦରବୋର୍ଡ ହଉ, ଡେସ୍କଟପ୍ର ରାମ୍ ହଉ, ଆମ ପାଖରେ ଡେସ୍କଟପ୍ର କିବୋର୍ଡ ହଉ, UPS ହଉ, ସବୁ ଡେସ୍କଟପ୍ର ସବୁ ପ୍ରଡକ୍ଟ ଆମ ପାଖରେ ରହୁଛି। ଆଉ ଡେସ୍କଟପ୍ର ସବୁ ରହୁଛି? ଆଜ୍ଞା। କେତେ କ'ଣ ହେଇଯିବ ଡେସ୍କଟପ୍ କହିଲେ? ଗୋଟେ ନୂଆ ଡେସ୍କଟପ୍ ଯଦି ଆପଣ କମ୍ ବଜେଟ୍ ଖୋଜୁଛନ୍ତି, ଆମ ପାଖରେ 8500 ଟଙ୍କାରେ ଗୋଟେ ନୂଆ ସିଷ୍ଟମ୍ ଆପଣଙ୍କ ପାଖରେ ହେଇଯିବ। ଆପଣ 8500 UPS ହେରିକା ଛାଡ଼ିନା? UPS ଆମେ ଫ୍ରି ଦେଉଛୁ ସେଥିରେ। ଆଜ୍ଞା, 8500। ଆଜ୍ଞା, 8500 ଟଙ୍କାରେ ଆପଣଙ୍କର ନୂଆ ଡେସ୍କଟପ୍ ହେଇଯିବ। ଆଉ ଯଦି ମନିଟର କଥା ହବା, ମନିଟର ତା ସହିତ ଆସିବ, ମନିଟର ସହିତ ଆପଣଙ୍କର 8500 ହେଇଯିବ। ବଢ଼ିଆ କଥା। ମାତ୍ର 8500 ଟଙ୍କାରେ ଭାଇଙ୍କ ପାଖରୁ ନେଇପାରିବେ ଆପଣ ଡେସ୍କଟପ୍, ସବୁ ଆଧାରେ ପୁରା ଇନକ୍ଲୁଡ୍ ରହିବ। ତ ଦେଖିପାରୁଥିବେ, ଏହା ସହିତ ଆସୋସରି ଆପଣଙ୍କର ଯାହା ଆବଶ୍ୟକ ଅଛି ଘରେ ବସି କିଣିପାରିବେ। ନମ୍ବର ଭାଇଙ୍କର ଦିଆହେଇଛି, ଆପଣଙ୍କର ଯଦି ଆବଶ୍ୟକ ଅଛି କିବୋର୍ଡ ହଉ, ମାଉସ୍ ହଉ, ଯାହା ଆସୋସରି ଆବଶ୍ୟକ ଅଛି, ସିଧାସଳଖ ଗୋଟାଏ କଲ୍ରେ ଆପଣ ଘରେ ଯାଇ ଜିନିଷ ପହଞ୍ଚି ପାରିବ। ଭାଇଙ୍କ ସହିତ ପରାମର୍ଶ କରିବା ପାଇଁ ନିଶ୍ଚିନ୍ତ ଏଇ ନମ୍ବରରେ କରିବେ। ଉପରକୁ ଯିବା, ଦେଖିବା ଯେଉଁଠି ଆପଣ କହିଥିଲି ରିପ୍ୟାରିଂ ମଧ୍ୟ ଏଠାରେ ହେଉଛି। ଯେକୌଣସି ଲ୍ୟାପଟପ୍ କିଛି ବି ସର୍ଭିସିଂ ଆବଶ୍ୟକ ଅଛି, ଆରାମସେ ଏଠି ପିଲା ଅଛନ୍ତି, କରିକି ଦେଉଛନ୍ତି ଫଟା। ଯେମିତି ଆପଣଙ୍କୁ କହିଥିଲି ଲ୍ୟାପଟପ୍ର ଅଲ୍ ସ୍ପେୟାର ପାର୍ଟ ମିଳୁଛି, ସେମିତି ଆପଣ ଦେଖିପାରୁଥିବେ ଆମେ ଆଉ ଏକ ଉପରେ ଯେଉଁ ସୋରୁମ୍ ଅଛି ଉପରେ ଅଛୁ, ଏଠାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ମିଳିଯାଉଛି। ଭାଇ କ'ଣ ସବୁ ମିଳିବ ଲ୍ୟାପଟପ୍ର? ସବୁ ଲ୍ୟାପଟପ୍ରେ ଏଠୁ ଜେଡ୍ ସ୍ପେୟାର ପାର୍ଟ ସାମ୍ପରେ ଏଟା ହୋଲସେଲିଂ କାଉଣ୍ଟର୍ଟା ଆମର, ମାନେ ହୋଲସେଲ୍ରେ ବି ଜଣେ ନେଇପାରିବ। ଠିକ୍ ଅଛି, ଦୋକାନ ଯେଉଁମାନେ କରିଛନ୍ତି ବାହାରେ ସମ୍ବଲପୁର ହଉ, ବରଗଡ଼ ହଉ, କି ଯେଉଁମାନେ ବାହାରେ ଲ୍ୟାପଟପ୍ର ଫ୍ୟାନ୍ କ୍ୱାଣ୍ଟିଟିର ଦରକାର, କି ଲ୍ୟାପଟପ୍ର କିବୋର୍ଡ କ୍ୱାଣ୍ଟିଟିର ଦରକାର, ଲ୍ୟାପଟପ୍ର ସ୍କ୍ରିନ୍ କ୍ୱାଣ୍ଟିଟିର ଦରକାର, ଆମ ପାଖରେ ସବୁ ଆପଣ ଦେଖିପାରିବେ। ସ୍କ୍ରିନ୍ ସେଟା ହେଉଛି, ଏଇଟା ଲ୍ୟାପଟପ୍ର ଫ୍ୟାନ୍, ଏଇଟା ଲ୍ୟାପଟପ୍ର ହିଞ୍ଜେସ୍ ଆପଣଙ୍କର, ଏଇଟା ଲ୍ୟାପଟପ୍ର ଡିସପ୍ଲେ କେବୁଲ୍, ଲ୍ୟାପଟପ୍ ଯେଉଁ ସ୍କ୍ରିନ୍ର ଡିସପ୍ଲେ କେବୁଲ୍ ଲାଗୁଛି, ଏଇଟା ସବୁ ଡିସପ୍ଲେ କେବୁଲ୍ ଆମ ପାଖରେ ସବୁ ମଡ଼େଲ୍ ଆଭେଲେବୁଲ୍ ଅଛି। ଡିସପ୍ଲେ କେବୁଲ୍, ଏଇଟା ହେଉଛି ଲ୍ୟାପଟପ୍ର ସ୍ପିକର, ଯେଉଁଟା ଆପଣ ସାଉଣ୍ଡ ଆସୁଛି, ସ୍ପିକର ବି ଆସୁଛି। ଲ୍ୟାପଟପ୍ର ଡିସି ଜ୍ୟାକ୍, ଯେଉଁଟା ଆପଣ ଆଡ଼ପ୍ଟର ଲଗାଉଛନ୍ତି, ଯେଉଁ କନେକ୍ଟର ଲାଗୁନି, ଏଇଟା ହେଉଛି ଡିସି ଜ୍ୟାକ୍ ତା'ର ରହୁଛି। ଆଉ ସବୁ ପ୍ରଡକ୍ଟ ଆମ ପାଖରେ ରହୁଛି, ଅନ୍ଅଫ୍ ସୁଇଚ୍ ବି ରହୁଛି ଲ୍ୟାପଟପ୍ର, ଏଠୁ ଜେଡ୍ ରହୁଛି। ଲ୍ୟାପଟପ୍ର ଏ ଠୁ ଜେଡ୍ ଆପଣମାନଙ୍କୁ ଗୋଟିଏ ଜାଗାରେ ମିଳିଯାଉଛି, ପୁଣି ହୋଲସେଲ୍ ପ୍ରାଇସ୍ରେ। ଏଥିପାଇଁ ନମ୍ବର୍ରେ ସିଧାସଳଖ ଭାଇଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କର ଯଦି ସୋରୁମ୍ ଅଛି, ଆପଣ ଲ୍ୟାପଟପ୍ର କିଛି ବି କାମ କରୁଛନ୍ତି, ଏଠାରୁ ଆପଣ ସ୍ପେୟାର ପାର୍ଟ ସବୁକିଛି ହୋଲସେଲ୍ ପ୍ରାଇସ୍ରେ ନେଇପାରିବେ। ଇଏ କ'ଣ ରହିଲା ଭାଇ? ଇଏ ରହିଲା ଆମର ଲ୍ୟାପଟପ୍ର ବ୍ୟାଟେରୀ ସବୁ ମଡ଼େଲ୍ର, ସବୁ ମଡ଼େଲ୍ର ବ୍ୟାଟେରୀ ଅଛି ଆମ ପାଖରେ। ଏଇଟା ବ୍ୟାଟେରୀ ଲ୍ୟାପଟପ୍ର ଦେଖିପାରୁଥିବେ କେତେ ମାତ୍ରାରେ ଅଛି ଲ୍ୟାପଟପ୍ର ବ୍ୟାଟେରୀ। ଆଉ କ'ଣ ରହିଲା ଏଇ ସବୁ? ଇଏ ଲ୍ୟାପଟପ୍ର ଅରିଜିନାଲ ଆଡ଼ପ୍ଟର ରହୁଛି, ଲ୍ୟାପଟପ୍ର କିବୋର୍ଡ ବି ଅରିଜିନାଲ କିବୋର୍ଡ ବି ରହୁଛି, ସେପଟେ ଆମର ଲ୍ୟାପଟପ୍ର କମ୍ପାଟେବୁଲ ଆଡ଼ପ୍ଟର ବି ରହୁଛି, ମାନେ ସବୁ ତ ମିଳୁଛି ଆଉ ଗୋଟେ ଜାଗାରେ ହୋଲସେଲ୍ ପ୍ରାଇସ୍ରେ ପୁଣି। ଆଉ ଯେମିତି ଆପଣ ଦେଖିପାରୁଥିବେ ଏପଟେ ମଧ୍ୟ ଲ୍ୟାପଟପ୍ର ସବୁ ଏସେସୋରି ରହିଛି, ଏପଟେ ବି ବ୍ୟାଟେରୀ ଲ୍ୟାପଟପ୍ର ବ୍ୟାଟେରୀ ମଧ୍ୟ ଅଛି, ଏଥିରେ ମ୍ୟାକବୁକ୍ର ବ୍ୟାଟେରୀ। କ'ଣ ରହିଲା? ଇଏ ଲ୍ୟାପଟପ୍ର ଆଡ଼ପ୍ଟର ରହୁଛି ଲ୍ୟାପଟପ୍ର, ଠିକ୍ ଅଛି, ସବୁ ହୋଲସେଲ୍ ପ୍ରାଇସ୍ରେ।
होलसेल प्राइस आपठू मानने ये जो जगह आज आम आसूँ बेटर जगह आपको मिल नपे कारण जदि आपड़ किणापी चाहूँ होलसेल प्राइस सीधा साल भाई सहित परामर्श करें आउ कि देखापी मिले जमीक भाई इटे कौन कराऊर आम जो मान डाटा डिलीट हो जाकर हार्ड डिस्क खराब हो जाए पोड़ जा इंपोर्टा डाटा सब रोचे आम डाटा रिकवरी करें दौर लोक डाटा रिकवरी आप आई भाई नंबर में कथ है जदि आप किसी भी डाटा रिकवरी करार अच्छे सीधा साल आसपे आप कर जमी आपल आसे जी लैपटप आपर कि प्रोब्लम होती आप आसे जी देख पारे आपठे कम सब चली पाने बस कम कर बहुत मात्रा जिनस रही मदर बोर्ड हरिका हेल्ले आसे जी भाई लैपटप जो जन नहीं आस रिपेयरिंग कितने समय रिपेयरिंग मिनिमम पंद्रह कोड़े मिनट भर लैपटपे ठीक अच्छे मैंने जो जगह आसने चाहते आसतु भाई पाखे रिपेयरिंग फटाफट करें तो सब प्रकार लैपटॉप हो पारे मैकबुक टू आरंभ कर जेनेरिक लैपटॉप हो कि आपर डेस्कटॉप हो गेमिंग डेस्कटॉप हो लैपटॉप टू आरंभ कर डेस्कटॉप पर्यंत सब रिपेयरिंग आम पाखे हो तो दर्शक बंधु नंबर दिखाई है नंबर में आप कह भाई सहित परामर्श कर आसपारे भिडियोटी भल लगे लाइक करदे सेयार करदे आउ ये भिडियो देखापी चैनल सहित जोड़ी रही था आज ये पुणी देखा नेक्स्ट भिडियो।